ସକାଳୁ ଉଠୁ ଉଠୁ କିଛି ଏମିତି ଦୃଶ୍ୟ ମୁଁ ଏପର୍ଯ୍ୟନ୍ତ ବ୍ରଶ କରିନି କିନ୍ତୁ ସେମାନେ ମତେ ନ ଡାକି ଏକା ଏକା ଖାଉଛନ୍ତି। ମୁଁ ବି ଛାଡିଆ ପିଲା ନୁହଁ, ତାଙ୍କ ହାତରୁ ଚାହାଟା ଛଡେଇ ଆଣି ଆଉ ମୁଢି ଡବାଟା ଧରି ବସି ପଡିଲି ଖାଇବାକୁ। ମତେ ଖାଇବାକୁ ଡାକୁନଥିଲ ଟି, ଏବେ କେମିତି ଖାଉଛ ଖାଅ। ଆଉ ଆଜି ଦୀର୍ଘ 15 ବର୍ଷ ପରେ ମୁଁ ପାଠ ପଢିବାକୁ ବସିଛି। ଫୋନ ଦେଇକି ପାଠ ପଢୁଥିଲା ବେଳେ ବାଇ ମିଷ୍ଟେକରେ ଇନଷ୍ଟାକୁ ପଳେଇଲି। खत्म, बाय बाय टाटा। ଥାଉ ଥାଉ ସେତିକି ପାଠ ଥାଉ, ନହେଲେ ମୁଁ ତଣ୍ଡି ପହିଁଯିବି। ତାପରେ ଛୋଟା ପ୍ୟାକେଟ ପାଖକୁ ଆସିଲା ବେଳକୁ ଛୋଟା ପ୍ୟାକେଟ କଣ ଗୋଟେ ଲୁଚେଇକି ଖାଉଛି। ମୁଁ ମାଗିଲେ ମତେ ଦଉନି, କହୁଛି ତୁ ମତେ ଫୋନ ଦେ, ମୁଁ ଫୋନ ଦେଖିବି ତା ପର୍ଯ୍ୟନ୍ତ ଖାଇବାକୁ ଦେବି। ମୁଁ ବି ଛାଡିଆ ଜନ୍ତୁ ନୁହଁ, ତା ହାତରୁ ଛଡେଇ ପାଟିରେ ପୁରେଇ ଦେଲି। ମତେ ଦଉନଥିଲୁ ଟି, ଏଥର କେମିତି ଖାଇବୁ ଖା। कैसे कैसे लोग रहते हैं यार यहाँ पर। ତାପରେ ତ ଅଦା ରସୁଣ ଛେଚିଲା ପରେ ଛେଚି ଛେଚି ମୋ ପିଠରୁ ଛାଲ ଉତାରିଦେଲା। ମୁଁ ଆଉ କଣ ଛାଡିଛି, ତାକୁ ବି ଭୟ ଛେଚି ଦେଇଛି। ମତେ ଏତେ ଛେଚିକି ତା ମନ ଶାନ୍ତି ହେଲାନି ଯେ ଏଠି ବୋଉକୁ ବି କାମ କରେଇ ଦଉନି, ବୋଉ ସାଙ୍ଗେ ଲାଗିଛି। ଏଠି ଗାଈକୁ ଖାଇବାକୁ ନ ଦେଇ ତା ସାଙ୍ଗେ ଖେଳୁଥିଲା ବେଳେ ଗାଈ ଏମିତି ଡ୍ୟାମେଜ ଦେଲା ଯେ ସବୁ ଅଳ୍ପ କି ବଞ୍ଚିଲି। ତାପରେ ଭୋକର ତାପମାତ୍ରା ଏତେ ବଢି ଯାଇଥିଲା ଯେ ବେଲେ ପଖାଳ ଧରିଲି, ବସି ପଡିଲୁ ଠୁସିବାକୁ।